ଆତଙ୍କବାଦୀକୁ କ୍ଷମା କରିବୁ ନାହୁଁ, ପ୍ରତିଶୋଧ ନେବୁ। ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଯଥାର୍ଥ। ଆମେରିକାର ସ୍ୱାର୍ଥକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବା ପୁଣି ଦୋହରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏହା ସଠିକ୍ ନିଷ୍ପତ୍ତି, ଚତୁର ନିଷ୍ପତ୍ତି ଓ ଶ୍ରେଷ୍ଠ ନିଷ୍ପତ୍ତି। ଦେଶବାସୀଙ୍କୁ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲି ତାହା ପାଳନ କରିଛି ବୋଲି ବାଇଡେନ କହିଛନ୍ତି। ଆମେରିକାବାସୀ କାହାର କ୍ଷତି ଚାହାନ୍ତି ନାହିଁ, ଆତଙ୍କବାଦୀକୁ ମଧ୍ୟ କ୍ଷମା କରିବୁ ନାହିଁ, ଭୁଲିବୁ ନାହୁଁ, ପ୍ରତିଶୋଧ ନେବୁ ବୋଲି ବାଇଡେନ ଚେତାବନୀ ଦେଇଛନ୍ତି। ଆଫଗାନିସ୍ତାନ ସମେତ ଅନ୍ୟ ଦେଶର ଆତଙ୍କବାଦ ବିରୁଦ୍ଧରେ ଲଢ଼ିବୁ। ଆଫଗାନିସ୍ତାନ ଛାଡ଼ିବା ସାଧାରଣ ନାଗରିକଙ୍କ ସର୍ବସମ୍ମତ ନିଷ୍ପତ୍ତି ଥିଲା, ତେଣୁ ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବା ମୋର ଇଚ୍ଛାଧୀନ ନିଷ୍ପତ୍ତି ନଥିଲା। ସାମରିକ ପରାମର୍ଶଦାତା ଆଫଗାନିସ୍ତାନର ମୁତୟନ କମାଣ୍ଡରର ନିଷ୍ପତ୍ତି ଥିଲା। ପୂର୍ବତନ ରାଷ୍ଟ୍ରପତି ମେ 1 ସୁଦ୍ଧା ଛାଡ଼ିବା ନେଇ ତାଲିବାନ ସହ ଚୁକ୍ତି କରିଥିଲେ। ଆହୁରି ମଧ୍ୟ ଆଫଗାନିସ୍ତାନ ଯୁଦ୍ଧ ଆରମ୍ଭ ଆମର ଲକ୍ଷ୍ୟ ନଥିଲା, ସେବା ଥିଲା ମୂଳ ଲକ୍ଷ୍ୟ। ଇତିହାସରେ ଆମେରିକା ବ୍ୟତୀତ ଆଉ କୌଣସି ରାଷ୍ଟ୍ର ଏହା କରିନାହାନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ବାଇଡେନ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ 20 ବର୍ଷ ଧରି ଆଫଗାନିସ୍ତାନରେ ଶାନ୍ତି ବଜାୟ ରଖିଛୁ। ଆଫଗାନିସ୍ତାନରେ ଆମେରିକାର ମିଶନ ସଫଳ ରହିଛି। ଆଫଗାନିସ୍ତାନରୁ କହିପାରିବା ଆମେ 1.25 ମିଲିୟନ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବାଇଡେନ ଦାବି କରିଛନ୍ତି। ବାଇଡେନ ଆହୁରି ମଧ୍ୟ କହିଛନ୍ତି, ଆମେ ଆଫଗାନିସ୍ତାନର ମିଳିତ ମଞ୍ଚ ସମିଶି କାମ କରିବାକୁ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ତାଲିବାନ କ୍ଷମତାରେ ଅଛି, ଆମେ ବିଶ୍ୱକୁ ସୁରକ୍ଷିତ ରଖିବାକୁ ଚାହୁଁଛୁ ବୋଲି ଆମେରିକାର ରାଷ୍ଟ୍ରପତି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ମଧ୍ୟ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇଥିଲେ ଜୋ ବାଇଡେନ। ଗତକାଲି ଆଫଗାନିସ୍ତାନରେ ଥିବା ସମସ୍ତ ଆମେରିକୀୟ ସୈନିକଙ୍କୁ ପ୍ରତ୍ୟାହାର କରାଯାଇଥିଲା। 19 ବର୍ଷ 10 ମାସ ଏବଂ 25 ଦିନ ପରେ ଆଫଗାନିସ୍ତାନର ମାଟି ଛାଡ଼ିଥିଲା ଆମେରିକା। ଆମେରିକୀୟ ସୈନ୍ୟ ଆଫଗାନିସ୍ତାନ ମାଟି ଛାଡ଼ିବା ନିମନ୍ତେ 31 ଅଗଷ୍ଟ ପର୍ଯ୍ୟନ୍ତ ଡେଡ୍ଲାଇନ୍ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଏହାର ଦିନକ ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ଆମେରିକାର ଶେଷ 3 ଯୁଦ୍ଧ ବିମାନ ଆଫଗାନିସ୍ତାନରୁ ଉଡ଼ାଣ ଭରିବା ସହ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିଲା। ତେଣୁ ଆମେରିକା ସେନା ପ୍ରତ୍ୟାହାର ପରେ କାବୁଲ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ପୂରାପୂରି ନିଜ ଦଖଲକୁ ନେଇଯାଇଛି ତାଲିବାନ।